विद्यालय रे भात बदले रे मुढ़ी मध्यान भोजन रे भात बदले रे दिया जाउछि मुढ़ी आउ चूड़ा मयूरभंज विश्वई मंदिर साही प्राथमिक विद्यालय रे भली घटना घटी किछि दिन हेबो विद्यालय रे चाउल स्टॉक सरी जाइथिबा चोको विद्यार्थी मानको मध्यान भोजन रे केतेबेले मुढ़ी तरकारी तो आउ केतेबेले चूड़ा खाइबा को दिया जाउछि विभाग अधिकारी आउ विद्यालय कर्तृपक्ष को उदासीनता चोको विद्यार्थी माने पुष्टिकर खाद्य रु वंचित होइथिबा अभिजोख होइछि एने अभिभावक महले रो संतोष देखा दैछि ଏଠି ଚାଉଳ ବି ନାହିଁ ଛୁଆମାନଙ୍କୁ ମୁଢ଼ି ଦିଆଯାଉଛି ଆଉ କାଲି ଦିଆଯାଇଥିଲା ଚୁଡ଼ା ବ୍ଲକ ପାଖ ସ୍କୁଲ ମାର୍କେଟ ଲାଇକିନା ସ୍କୁଲ କିନ୍ତୁ ଛୁଆମାନଙ୍କୁ ଏଇ ଭାବରେ ଖାଇବା ପିଇବା ମିଳୁନି ଏଇଟା ପ୍ରଥମ ଥର ହେଇଛି କେତେ ମାସ ହେଲାଣି ଚାଉଳ ପାଉନାହାନ୍ତି ଚାଉଳ ଆମର ପଡ଼ିନି ହେଇଗଲା ମିନିମମ 20 ଦିନ ଖଣ୍ଡେ 20 ଦିନ ତା ବଦଳରେ କେମିତି କ'ଣ ଦଉଛନ୍ତି ଖାଇବା ଚୁଡ଼ା ଆଉ ମୁଢି ଆଉ ମଝିରେ ମଝିରେ ଭାତ ଦିଆ ହଉଛି ଭାତ କେତେ ଦିନ ହେଲା ପାଇଲ ରେ ବହୁତ ଦିନ ହେଇଗଲା ଦୁଇ ମାସ ନୁହେଁ ଏଇ ମାସ ଲାଷ୍ଟ ଆଡ଼କୁ ଏଇଟା ପ୍ରୋବ୍ଲେମଟା ହେଇଛି ଚାଉଳ ସର୍ଟେଜ ପାଇଁ ଆମେ ତ ଦାୟୀ କାହା କହିଲେ ଆମେ ତ ଡିଷ୍ଟ୍ରିକ୍ଟ ସପ୍ଲାଇ କରିନି ଯେହେତୁ ଆମେ ଦେଇପାରୁନୁ ଏ ମାସଟା ଏଇ ବି ମୁଁ ପରଦିନ ଫୋନ କରିଥିଲି ତାଙ୍କୁ ଯେ ଫାଷ୍ଟ ୱିକ୍ ଭିତରେ ପଡ଼ିବ ଚାଉଳ ହେଲାନି କହିଲେ ବ୍ୟତିକ୍ରମ ମାନେ ଚାଉଳ ଆମର ସରିଯାଇଥିଲା ଆଉ ସରକାରଙ୍କର ଯୋଗାଣ ଇଏରେ ତ ଆସିପାରୁନି ଚାଉଳ ପଡ଼ି ନାହିଁ ତେବେ ଆମର କମିଟି ଆଉ ଏଠି ଯେଉଁ ଗାଁର ଅଛନ୍ତି ତାଙ୍କର ଅନୁଷ୍ଠାନ ରହିଛି କୀର୍ତ୍ତନେତା ହୁଏ ସେ ଚାଉଳ ବଳକା ରହିଥାଏ ସେଗୁଡ଼ାକ ସବୁ ଦେଇଥିଲେ ପଇସା ନେଇକିରି ସେସବୁ କିଣା ହେଇଥିଲା ସେ ଚାଉଳ ଖର୍ଚ୍ଚ ହେଇଗଲା ଆଉ ଯେତେବେଳେ ଯେଉଁ ଗାଁର ବା ଆମର କେତେ ଧାର ଉଧାର ଦିଅନ୍ତି ଗୁରୁବାରେ ତ ଦେବେନି ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।